ଫାଇନାଲି ମ୍ୟାରେଜ୍ ତ ଠିକ୍ ହେଇଯାଇଛି, କାର୍ଡ଼ ବି ବଣ୍ଟା ସରିଯାଇଛି, ଗ୍ରୁପ୍ରେ ବି କାର୍ଡ଼ ପଠାଇ ଦେଇଛି। ଯେଉଁମାନଙ୍କୁ ବାକି ରହିଯାଇଛି, ଯାଇପାରୁନି କାର୍ଡ଼ ଦେବାକୁ, ସେମାନଙ୍କୁ ଯାଉଛି ଫୋନ୍ କରିଦେବା। ଫାଷ୍ଟ କାହାକୁ ଲଗେଇବା? କେତେ ତ ସାଙ୍ଗ ଅଛନ୍ତି। ଫାଷ୍ଟ ପିଙ୍କିକି ଯାଉଛି କଲ୍ କରିଦେବି। ପିଙ୍କି, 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 ମିଳିଗଲା। ହ୍ୟାଲୋ ପିଙ୍କି। ହଁ, ଚିହ୍ନି ପାରିଲୁ? ଆରେ, ଗ୍ରୁପ୍ରେ କାର୍ଡ଼ ପଠାଇଥିଲି, ଦେଖିଛୁ? Thank you, thank you. Actually ଜାଣିଛୁ ତ, ବାହାଘର 5 ଦିନ ରହିଲା, ଆସିବୁ? ଆସିପାରିବୁନୁ? କ'ଣ ପାଇଁ? ଏ ହଁ ରେ, ଗାଁରେ ବାହାରିଲେ ସେୟା, ଶାଶୁ ଶ୍ୱଶୁର କୁଆଡ଼େ ଛାଡ଼ିବେନି। ସବୁବେଳେ କହିବେ କାମ କର, ରାନ୍ଧିକି ଦେ, ଇଏ କରେ, ସେ କରେ, ପିଲା ଛୁଆ କଥା। ବୁଝିପାରୁଛି, ବୁଝିପାରୁଛି। ଆରେ thank ଗଡ୍, ମୋର ଯାହା ହଉ ଟାଉନରେ ମ୍ୟାରେଜ୍ ଠିକ୍ ହେଇଛି। ଓ, ହଜବେଣ୍ଡ କ'ଣ କରୁଛନ୍ତି? ଆରେ ମୋର ବି ହଜବେଣ୍ଡ କଥା କହନି, ବହୁତ ବଡ଼ ବିଜନେସମ୍ୟାନ୍ କଟକ ମାର୍କେଟରେ। ଶ୍ୱଶୁରଙ୍କର ବି ବିଜନେସ୍। ଆକ୍ଚୁଆଲି ତାଙ୍କ ଫ୍ୟାମିଲି ହେଉଛନ୍ତି ବିଜନେସମ୍ୟାନ୍। ଗାଁରେ ବି ଘର ଅଛି ତାଙ୍କର ପାଞ୍ଚ ତାଲା। କଟକ ଟାଉନ୍ ମାର୍କେଟ ଉପରେ ତାଙ୍କର ପାଞ୍ଚ ତାଲା ବିଲ୍ଡିଂ, ଜାଣିଛୁ? ଆଉ ଜାଣିଛୁ, ତାଙ୍କ ଘରେ 10-12ଟା ଚାକର ଚାକରାଣୀ ଅଛନ୍ତି। ରାନ୍ଧିବାକୁ କାହାକୁ ପଡ଼ୁନି। ଘର କାମଠୁ ଆରମ୍ଭ କରି ଯେ ରାନ୍ଧିବା ପର୍ଯ୍ୟନ୍ତ, ବାସନ ମାଜିବା ପର୍ଯ୍ୟନ୍ତ ସମସ୍ତେ ଚାକର ଚାକରାଣୀ କରୁଛନ୍ତି। ହଁ, ମୋତେ ତ କିଛି କରିବାକୁ ପଡ଼ିବନି, ମୁଁ ତ ଖାଇକି ଯାଇକି ବସିବି। ଆରେ ଚାକର ଚାକରାଣୀ ପାଇଁ ବି ଏକ୍ସଟ୍ରା ତାଙ୍କର ପର୍ସନାଲ୍ ରୁମ୍ ଅଛି। ଆଉ ସମସ୍ତଙ୍କ ପାଇଁ ପ୍ରାଇଭେଟ୍ ବି କାର୍ ଅଛି, ଫୋର୍ ହ୍ୱିଲର୍। ଆଉ ଶାଶୁ ମୋତେ କଲ୍ କରିଥିଲେ, ଜାଣିଛୁ ନା? କହୁଛନ୍ତି, ତୁମେ ମନ ଦୁଃଖ କରିବାର ନାହିଁ, ଯେତେବେଳେ ତୁମର ବାପ ଘର କଥା ମନେ ପଡ଼ିବ, ତୁମର ପର୍ସନାଲ୍ ଗାଡ଼ିରେ ତୁମେ ବାପ ଘରକୁ ବୁଲିବାକୁ ଯାଇପାରିବ। ଆଉ ଯାହା ବି ଅର୍ଡ଼ର କଲେ ସାଙ୍ଗେ ସାଙ୍ଗେ ଚାକର ଚାକର କହିଲେ ରାନ୍ଧିକି ବି ଆଣିକି ସାଙ୍ଗେ ସାଙ୍ଗେ ଦେଇଦେବେ। ମୋତେ ତ କିଛି କାମ କରିବାକୁ ପଡ଼ିବନି। ଆଉ ମୋତେ ବି ଜାଣିଛୁ, ଶାଶୁ କହୁଥିଲେ, ଏଇଠି କିଛି ଆଣିବନି ଝିଅ, ସବୁ ସୁବିଧା ଅଛି, ଏସିଠୁ ଆରମ୍ଭ କରି ସବୁ। ହୋ ହୋ, ସମସ୍ତଙ୍କ ଭାଗ୍ୟ କ'ଣ ମୋ ଭଳିଆ ହେବ? ଯାଉ, ମୋ ଭାଗ୍ୟ ତ ବହୁତ ଭଲ। ଭଲ ସ୍ୱାମୀ, ଭଲ ଘର, ସବୁ ଘରେ ଏସି ଲାଗିଛି, ଚାକର ଚାକରାଣୀ, କିଛି ବି ଅସୁବିଧା ନାହିଁ। ହଉ ହଉ ହଉ, ତୁ ତ ଆସିବୁନୁ, ନହେଲେ ମିସ୍ କରିଦେଲୁ ଆଉ, ଦେଖିଥାନ୍ତୁ ଆଉ ମୋ ହଜବେଣ୍ଡକୁ ଆଉ। ହଉ ହଉ, ତାଙ୍କ କଥା କହୁ କହୁ ଦେଖି ଫୋନ୍ ଆସିଲାଣି ତାଙ୍କର। ଘଣ୍ଟେ ହେଲା କଥା ହେଇଥିଲେ, ପୁଣି ଥରେ ରହିପାରୁନାହାନ୍ତି, ଫୋନ୍ କଲ୍ କରିଛନ୍ତି। ହଉ ରଖେ, ମୁଁ ତାଙ୍କ ସହିତ କଥା ହେଉଛି। ତୁ ତ ଆସିବୁନୁ ଆଉ। ହଉ ହଉ, କେବେ ଟାଇମ୍ ମିଳିଲେ ଆମ ଶାଶୁ ଘରକୁ ଆସିବୁ, ହେଲା? ହୁଁ, ହଉ, ଆହୁରି କେତେ ସାଙ୍ଗମାନଙ୍କୁ ବି କଲ୍ କରିକି କହିବାର ଅଛି। ହଉ, ରଖୁଛି, ବାଏ। କାମ ବି ସରୁନି। ରୋଷେଇ କଲା ପରେ ପୁଣି ବାସନ ମାଜ, ଖାଇ ପିଇକି ଭାତ ବାଢ଼, ପୁଣି ସାର୍ଟ ପ୍ୟାଣ୍ଟ ପଡ଼ିଲାଣି, କାଚିକି ଦିଅ। ଶାଶୁ ବସିଲେଣି, ଶ୍ୱଶୁର ବସିଲେଣି, ଖାଇବାକୁ ବାଢ଼ିକି ଦେବି। ବାସନ ଧୁଆ କାମ ହିଁ ସରୁନି।